ଡିଜାଷ୍ଟର ମ୍ୟାନେଜମେଣ୍ଟର କନସେପ୍ଟ ତାର ଇନଷ୍ଟ୍ରକ୍ସନ ଅନୁସାରେ ପ୍ରସ୍ତୁତ କରାଯାଇଛି, ଫୋର୍ସ ମୋବିଲାଇଜେଇଛି, ଥାନାକୁ ଷ୍ଟ୍ରେନ୍ଥନ୍ କରାଯାଇଛି, ଡିଜାଷ୍ଟର ଇମର୍ଜେନ୍ସି ରିସ୍ପନ୍ସ ଟିମ୍ ଅଛି, କଣ୍ଟ୍ରୋଲ ରୁମ୍, କମ୍ୟୁନିକେସନ୍ ଚ୍ୟାନେଲ ରାଉଣ୍ଡ ଦ କ୍ଲକ୍ କାମ କରିବେ। ଲୋକମାନଙ୍କଠୁ ଆମର ନିବେଦନ ଅଛି, ସେମାନେ ଯେତେବେଳେ ବର୍ଷା ପବନ ଇତ୍ୟାଦି ଟାଇମ୍ରେ ଅଧିକାଧିକ ଟାଇମ୍ରେ ଘରେ ରହିବେ, ମେଡ଼ିକାଲ ଇମର୍ଜେନ୍ସି ଛାଣି କରିବେ, ପ୍ରାୟ ତାଙ୍କ ସେଫ୍ ସେଣ୍ଟର ଘରେ ରହିବେ। ବିଶେଷ କରି ଆପାର୍ଟମେଣ୍ଟ କେତେକ ରହିବାର ଅଛି, ସେମାନେ ଯେହେତୁ ତାଙ୍କର ଗୋଟେ ବ୍ୟବସ୍ଥା ରହୁଛି, ସେମାନେ ସେଫ୍ଟି ରହୁଛନ୍ତି, ସେମାନେ ପାଣି ଇତ୍ୟାଦି ତାଙ୍କର ପାଇଁ ଷ୍ଟୋର୍ କରିକି ରଖନ୍ତୁ। ଆଉ ଏବଂ ସବୁ ଇନମେଟ୍ ସାଙ୍ଗେ ତାଙ୍କର ଅକୁପ୍ୟାଣ୍ଟ ମାନଙ୍କ ସାଙ୍ଗେ କଥା ହୁଅନ୍ତୁ, ତାଙ୍କର ଯେଉଁ ମେମ୍ବର ଅଛନ୍ତି ହାଉସିଂ ସୋସାଇଟିର, ସେମାନେ ପାଣି ଇତ୍ୟାଦିକୁ ଜୁଡ଼ିସିଆସଲି ଖର୍ଚ୍ଚ କରିବେ, ସୋ ଦ୍ୟାଟ୍ ଯେଉଁ ସାଧନ ଅଛି ତା ଉପରେ ଅଧିକ ପ୍ରେସର ପଡ଼ିବ ନାହିଁ, ଏବଂ ଯେଉଁଠି ଅତ୍ୟଧିକ ଆବଶ୍ୟକ ଅଛି ସେଠି ତୁରନ୍ତ ପହଞ୍ଚିପାରିବେ। ସେମାନଙ୍କ ଚ୍ୟାନେଲ ଅଛି, ଆମେ ତାକୁ ଇନଫର୍ମ କରିଦେଉଛୁ। ବିଶେଷ କରି ପୁଣି କହୁଛି, ଯେଉଁ ସାଧନ ଉପରେ ଯେଉଁ ସାଧନ ତୁରନ୍ତ ଯେଉଁ ପହଞ୍ଚିବ ସେଠି ଜନସାଧାରଣଙ୍କ ପାଖରେ ବସ୍ତି ପାଖରେ ଏଇଟା ପାଇଁ କରିବାଟା ପ୍ରାଥମିକତା ଦିଅନ୍ତୁ। ଆଉ ଯେଉଁମାନେ ଅର୍ଗାନାଇଜ୍ ଅଛନ୍ତି ଆପାର୍ଟମେଣ୍ଟ ଇତ୍ୟାଦି, ସେମାନେ ତାକୁ ଜୁଡ଼ିସିଆସଲି ପାଣି ଖର୍ଚ୍ଚ କରନ୍ତୁ ଏବଂ ତାର ବ୍ୟବସ୍ଥା ବି କରନ୍ତୁ। ତାଙ୍କର ଜେନେରେଟର ଇତ୍ୟାଦି ସେମାନେ ଯଦି ଖରାପ ଥିବ ତାକୁ ଠିକ୍ ରଖନ୍ତୁ। ପୋଲିସ ପାଖରୁ ସବୁ ପ୍ରକାର ପ୍ରସ୍ତୁତି ଅଛି, ଆମେ ଲୋକମାନଙ୍କ ସେବାରେ ପ୍ରସ୍ତୁତ ଅଛୁ, ଯାହା ପ୍ରକାର ତାଙ୍କର କିଛି ସମସ୍ୟା ଆସିବ ଆମେ ତାକୁ ସମାଧାନ କରିବୁ। ସିକ୍ୟୁରିଟି କେଉଁଠି କୌଣସି ମାନେ ସୁବିଧା ଅସୁବିଧା ହେଲେ, ଲଣ୍ଡ ଅର୍ଡ଼ର ହେଲେ, ଯଦି ଆବଶ୍ୟକ ବସ୍କୁ ସପ୍ଲାଇକୁ ଯିବାଟା ରାସ୍ତାରେ କିଛି ବାଧା ହୁଏ ତାକୁ କ୍ଲିୟର କରିବାଟା, ଏହିସବୁ କାମ ସୁଚାରୁ ଭାବରେ କରାଯିବ। ଲୋକମାନେ ପ୍ୟାନିକ୍ କରିବେ ନାହିଁ, ଆଗରୁ ବି ସେମିତି ସେମାନେ ଦେଖିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ, ଏହି ପ୍ରାକୃତିକ ବିପର୍ଯ୍ୟୟର ଆମେ ମିଳିକି ସାମ୍ନା କରିବୁ। ଆମେ ଆପଣଙ୍କ ସାଙ୍ଗରେ ଠିଆ ଅଛୁ, ଆମ ପାଖରେ ସଂଗଠନ ଅଛି, ଆମ ପାଖରେ ତାଲିମ ଅଛି, ଆମ ପାଖରେ କମିଟମେଣ୍ଟ ଅଛି, ସେବା କରିବାଟା ଭାବନା ଅଛି, ଆମେ ବିଶ୍ୱାସ କରିବା। ଏହା ଛଡ଼ା ଯେହେତୁ ଆମେ ଆଜି ଏ ବିପର୍ଯ୍ୟୟ ବିଷୟରେ ଗୋଟେ ମୁଁ ବାର୍ତ୍ତା ଦେଉଛି, ମୁଁ ଏହାଠୁ ଟିକେ ଭିନ୍ନ ଚେଷ୍ଟା ବି ଏକ ମିନିଟ କହିବାକୁ ଚାହୁଁଛି। ଦ୍ୟାଟ୍ ଇଜ୍ ରିଗାର୍ଡିଂ ସାଇବର ସାଇବର ଫ୍ରଡ୍ରେ ବିଭିନ୍ନ ପ୍ରକାର ଅଲଗା ଅଲଗା ରୂପ ନେଇକି ଆସେ, ଆମେ ଯେତେ ମାର୍କ କ୍ଷମତା ଅଛି ଆମେ ତାକୁ ପ୍ରତିକାର କରୁଛୁ, ଲୋକଙ୍କୁ ଆରେଷ୍ଟ କରୁଛୁ, ଫ୍ରିଜ୍ କରୁଛୁ, ପଇସା ପାଇବାଛୁ। କିନ୍ତୁ କିଛି ସଚେତନତା ହିସାବରେ, କିଛି ପ୍ରିକସନ୍ ହିସାବରେ ଲୋକମାନେ ଆମ କାମକୁ କିଛି କମ୍ କରିବାଟା ଯୋଗଦାନ ଦେଇଥାଏ। ପ୍ରାୟ ଏଜୁକେଟେଡ୍ ମାନଙ୍କୁ ହିଁ ଫ୍ରଡ୍ ହୁଏ, ଯାହା ପାଖରେ ମୋବାଇଲ ଅଛି, ଯାହା ପାଖରେ ଆକାଉଣ୍ଟ ଅଛି, ଯେଉଁ ଅନ୍ଲାଇନ୍ ଟ୍ରେଡିଂ ଯେଉଁ ପ୍ରାୟ ଲୋକେ କରନ୍ତି ସେଇଟା ସେମିତି କୌଣସି ସାର୍ଟ ବାଟ ନାହିଁ। ଆଜି ଆପଣଙ୍କ ଲକ୍ଷ୍ୟ ଅଛି ସକାଳୁ 1.5 ଲକ୍ଷ ହେଇଯିବ, ଏଇଟା ଟୋଟାଲ ଫ୍ରଡ୍ ଅଛି, ଏଇଟା ଭିତରେ ପଡ଼ନ୍ତୁ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି, ଏ ଡେଲି ବେସିସ୍ରେ ଲୋକ ଲାଗିଛନ୍ତି ଅନ୍ଲାଇନ୍ ଟ୍ରେଡିଂ ଫ୍ରଡ୍, ସେମିତି ମାନେ ପଢ଼ ଲିଖ ହେଇକି ଆମେ ମୋର କାହିଁ କହୁଛୁ, ସେଇଟା କରିଲେ ଦୁଃଖ ଲାଗୁଛି। ଆମେ ତାକୁ ପଇସା ଫେରିବାର ଚେଷ୍ଟା କରୁଛୁ, ଏଇଟା ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ରହୁଛି, ତାକୁ କିଛି ଫେରି ପାରୁଛି, କିଛି ରହିଯାଉଛି। ୱାଇ ଟୁ ଡୁ ଦ୍ୟାଟ୍? ଦେ ଅଲ୍ ଆର୍ ଏଜୁକେଟେଡ୍ ପର୍ସନ୍। ଯଦି ତାକୁ ଲାଗୁଛି ଯେ ଆଜି ଲକ୍ଷେ ଲଗାଇ ଦେଇଛି, ତାକୁ 1.5 ଲକ୍ଷ, ସେମିତି କିଛି ସର୍ଟକଟ୍ ନାହିଁ। ଆଉ ସର୍ଟକଟ୍ ବି ଆପଣଙ୍କୁ ଯାହାକୁ କେବେ ଦେଖିନାହାନ୍ତି, ତାକୁ ଚିହ୍ନି ନାହାନ୍ତି, ତାଙ୍କ ଚେହେରା କିଛି ନାହିଁ, ସେ ଲୋକ କହିଲେ ଷ୍ଟପ୍ ୟୋର୍ ଅନ୍ଲାଇନ୍ ଇମିଡ଼ିଏଟ୍ଲି ଷ୍ଟପ୍ ହୁସ୍ ଭରି ଲିସନିଂ ମାଇ ବଏ, ଦେର୍ ଇଜ୍ ନୋ ସଚ୍ ଦ୍ୱିତୀୟ ଡିଜିଟାଲ ଆରେଷ୍ଟ ଭଳିଆ ସେମିତି କୌଣସି ଜିନିଷ ହୁଏ ନାହିଁ, ତାର କୌଣସି ଆବିଷ୍କାର ହେଇ ନାହିଁ। ଆପଣଙ୍କୁ ଯେଉଁ ପୋଲିସ ବାଲା ଫଟୋ ଦେଖାଇକି କହିବ, ତୁମେ ଡିଜିଟାଲି ଆରେଷ୍ଟ ହେଇଯାଇଛ, ସେଇଠି ବସିବ, ପଇସା ପକାଇ ଦିଅ, ସେଇଟା ତା ଉପରେ କହିବେ ନାହିଁ। ଡିଜିଟାଲ ଆରେଷ୍ଟ ଭଳିଆ କୌଣସି ଜିନିଷ ନାହିଁ। ଯଦି ସେମିତି କୌଣସି ପଇସା କହିକି ତୁ ମାଗୁଥିବ ଦେବା ପୂର୍ବରୁ ଆପଣଙ୍କୁ ନିଜେ ରିଲେସନ ଭିତରେ ଟିକେ ଚର୍ଚ୍ଚା କରିବାକୁ ଦେବା, ଆପଣ ଦେଇ ସାରିଲା ପରେ ନିଶ୍ଚୟ ସବୁ ଚର୍ଚ୍ଚା କରିବେ, ସମସ୍ତଙ୍କୁ କହିବେ। କିନ୍ତୁ
आउ आपण कहा कि 5 पैसा मंथली से 4 तारीख एगो आज नहीं काली देबी ए माने को तुरंत बेटा अदाय कर दिबो प्लीज स्टाफ फॉर सम टाइम जेने तुमको लागो छि ताको देले मु मते फायदा हेबो डिजिटल एंट्री छूट जीबी अरे कहा तुमर कही तो केबे रिलेटेड कही तो सांगो जेबे ता सागे के कथा वार्ता कर होय तो इनटू टोटल जो जो अपराध राशि तार परिमाण रे किसी डिक्रीज जीबो और तो हमें भी भरो प्रकार जा जितने के अच्छे तक को इंटरेस्ट सामने आता है. Thank you.